ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଗୋଟେ ଖୋସଡ଼ା ଶାଗ, ଯେଉଁଟାକି ଖୋସଡ଼ା ଶାଗର ଗୋଟେ ମୁଗ ଡାଲି, ତା ସହିତ ବଢ଼ିର ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୋତେ ତ ଖାସ୍ କରି ଏମିତି ଶାଗର ଯେକୌଣସି ଆଇଟମ୍ରେ ଶାଗର ମୋତେ ବେଶୀ ଭଲ ଲାଗେ। ସାଧାରଣତଃ ଶାଗ ମୁଁ ବେଶୀ ଖାଇବାକୁ ପସନ୍ଦ କରେ। ଆଉ ଶାଗ ସହିତ ଯଦି ଏମିତି ବଢ଼ି ଆଉ ଆମର ଯେଉଁଟାକି ମୁଗ ଡାଲି, ତା ସହିତ ଆମର ଯଦି ବିନା ପିଆଜ ରସୁଣ ନଡ଼ିଆ ମଧ୍ୟ ପକାଇବା, ତାହେଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଖୋସଡ଼ା ଶାଗ, ଯେଉଁଟାକି ଖୋସଡ଼ା ଶାଗ ଆଉ ବଢ଼ିର ଗୋଟେ ମାନେ ଡାଲିର ଗୋଟେ ରେସିପି, ଯେଉଁଟାକି ତା ସହିତ ଗୋଟେ ପିଆଜ ମଧ୍ୟ ଆଡ଼୍ କରିଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପି ଦେଖିବା। ସେଥିପାଇଁ ମୁଁ କିଛି ଖୋସଡ଼ା ଶାଗ ନେଇଯାଇଛି, ଯେଉଁଟାକି ଫ୍ରେଶ୍ ଖୋସଡ଼ା ଶାଗ। ତାକୁ ଦେଖି ମାନେ ଆସିଲା ପରେ ତା ଭାବିଲି ସେଇଥିରେ ମୁଁ ମୁଗ ଡାଲି ସହିତ, ମୁଁ ଏମିତି ମୁଗ ଡାଲି ଆଉ ବଢ଼ି ସହିତ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମୁଗ ଡାଲି ଦେଇ ଆଜି ଆପଣମାନଙ୍କୁ ସେୟାର କରିବି ମୁଗ ଡାଲି ଆଉ ଖୋସଡ଼ା ଶାଗର ଗୋଟେ ରେସିପି। ସେଥିପାଇଁ ମୁଁ ସେ ଶାଗକୁ ଭଲ ଭାବରେ, ଆମର ଯେଉଁଟାକି ବାନ୍ଧା ହେଇଥିବା, ସେଟାକୁ ଭଲ ଭାବରେ କାଢ଼ିଦେବା। ତାକୁ ପ୍ରତି ଶାଗକୁ ଭଲ ଭାବରେ ଟିକେ ଝାଡ଼ିଦେବା। ଝାଡ଼ିଦେବା ଦ୍ୱାରା ଆମର ଯେଉଁ ଶାଗରେ ଯେକୌଣସି ପୋକ ଜୋକ, ଯେକୌଣସି ଯାହା ଥିବ, ତାପରେ ଘାସ ଫାସ ସବୁ ଥିବ, ସେ ସବୁ ଭଲ ଭାବରେ ସଫା ହେଇଯିବ। ମୁଁ ଏଇ ମୁଁ ଯେତିକି ପରିମାଣର ଆମର ନେଇଛି ଖୋସଡ଼ା ଶାଗ, ସେତିକି ପରିମାଣର ମୁଁ ମାନେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାକୁ ତ ଭଲ ଭାବରେ ମାନେ ଝାଡ଼ି ଝୁଡ଼ିକି ସଫା କରିଦେଲି। ବର୍ତ୍ତମାନ ଯିବା ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ଆମର ଘରୋଇ ମୁଗ ଡାଲି ରହିଛି, ଯେଉଁଟାକି ଆମର ଘରୋଇ ମୁଗ ଡାଲିରେ ମୁଁ ଅଳ୍ପ ଟିକେ ତେଲ ଦେଇକି ଭାଜିଦେବି। ଆଉ ଏଇ ମୁଗ ଡାଲିକୁ ଆଗରୁ ଟିକେ ଭଜା ହେଇଯାଇଛି, କିନ୍ତୁ ଯଦି ମାନେ ଆଗରୁ ରହିଗଲା ପରେ ମଧ୍ୟ ଗୋଟେ ସ୍ମେଲ୍ ରୁହେ, ଯେଉଁଟାକି ଆଉ ଟିକେ ଯଦି ଟିକେ ଅଳ୍ପ ଟିକେ ତେଲ ଦେଇ ଯଦି ଭାଜିଦେବା, ତାର ଗୋଟେ ମୁଗ ଡାଲିର ଗୋଟେ ବଢ଼ିଆ, ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଯିବ। ଏଇ ମୁଗ ଡାଲିକୁ ଯଦି ଏମିତି ଭାଜିକି ଆମର ଡାଲି ସହିତ ହେଉ ବା ଯେକୌଣସି ଡାଲି କରିବା ବା ଶାଗ ସହିତ କଲେ ବହୁତ ବଢ଼ିଆ ଲାଗିବ। ତାପରେ ସେ ମୁଗ ଡାଲି ତ ଏପଟେ ଭାଜିଦେଲି। ବର୍ତ୍ତମାନ ଯିବା ମୁଗ ଡାଲିରେ ଗୋଟେ ଯେକୌଣସି ପରିବା ପକାଇବା। ମୋ ପାଖରେ ଥିଲା ଯେଉଁଟାକି ବାଇଗଣ ଥିଲା। ଆପଣମାନେ ବାଇଗଣ, ଆଳୁ, ତା ସହିତ କଖାରୁ, ଯେକୌଣସି ପରିବା ଆପଣମାନେ ପକାଇ ପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ମୁଁ ଆଜି ଆମର ବାଇଗଣରେ ମୁଁ ଗୋଟେ ଗୁଣ୍ଡି ଥିଲା, ତାକୁ ମୁଁ ଖଣ୍ଡ ଖଣ୍ଡ କରି ପକାଇଥିଲି। ଏପଟେ ଦେଖନ୍ତୁ, ପୁରା ମୁଗ ଡାଲିଟି ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଭାଜି ମଧ୍ୟ ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଛି। ତାପରେ ବର୍ତ୍ତମାନ ଯିବା, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମାନେ ଯେତିକି ପରିମାଣର ଆମର ମୁଗ ଡାଲି ଯେତିକି ପରିମାଣର ଆମର ସିଝିବା ଦରକାର, ସେତିକି ପରିମାଣର ମାନେ ପାଣି ଦେଇଦେବା। ତାକୁ ଭଲ ଭାବରେ ଏପଟ ସେପଟ ଗୋଳାଇ ଦେବା, ଯେମିତିକି ଆମର ଯେଉଁ ସାଇଡ଼୍ରେ ଲାଗିଥିବା ମୁଗ ଡାଲିଟା ସେ ଭଲ ଭାବରେ ସିଝିଯିବ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ତାପରେ କାଟି ରଖିଥିବା ଆମର ଯେଉଁ ବାଇଗଣକୁ ମଧ୍ୟ ପକାଇଦେବା। କାଟି ଧୋଇକି କାଟି ରଖିଥିବା ବାଇଗଣକୁ ମଧ୍ୟ ପକାଇଦେବା। ତାପରେ ବାଇଗଣକୁ ଭଲ ଭାବରେ, ସେଇ ବାଇଗଣ ଆଉ ଭଲ ଭାବରେ ଡାଲି ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ବର୍ତ୍ତମାନ ଯିବା ଗୋଟେ ପୁଣି ତାକୁ ସେପଟ ସାଇଡ଼୍ କରିବା। ବର୍ତ୍ତମାନ ଯିବା, ଆମର ଗୋଟେ ଗିନା ନେଇଯାଇଛି ଆମର ଯେଉଁଟାକି ବଢ଼ି, ଯେଉଁଟାକି ଏଇ ଛୋଟ ଛୋଟ ବଢ଼ି ନେଇଛି। ଏଇ ଛୋଟ ଛୋଟ ବଢ଼ି ସହିତ ଯଦି ଆମେ ଶାଗର ଯେକୌଣସି ଶାଗର ଆଇଟମ୍ ଯଦି କରିବା, ବହୁତ ବଢ଼ିଆ ଲାଗିବ। ସାଧାରଣତଃ ବଢ଼ି ମୁଁ ସବୁ ଜିନିଷରେ ବ୍ୟବହାର କରେ। ଖଟା, ଆମର ଶାଗ, ଶାଗ ଆସିଲା ମିନ୍ସ ମୋତେ ବଢ଼ିଟା ବେଶୀ ପସନ୍ଦ ହୁଏ। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଆଉ ବଢ଼ିଟାକୁ ଭଲ ଭାବରେ ଭାଜିଦେବା ଦ୍ୱାରା ବଢ଼ିର ଗୋଟେ ବହୁତ ବଢ଼ିଆ ଗୋଟେ ବାସ୍ନା ମଧ୍ୟ ରହିଥାଏ। ସେ ଭଲ ଭାବରେ ଭାଜି ହେଇଯିବ। ତା ସହିତ ଟିକେ ବଢ଼ିଟା ଟିକେ ଟିକେ ରେଡ଼୍ ରେଡ଼୍ କଲର୍, ମାନେ ଟିକେ କଲର୍ ତା'ର ଗୋଟେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ କଲର୍ ଚେଞ୍ଜ ହେଇଗଲା ପରେ ଭାବିବେ ବଢ଼ିଟା ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଯିବା ସେଇ, ତାପରେ ବଢ଼ିଟା ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଯିବା, ଯେଉଁ କାଟି ମାନେ ଭଲ ଭାବରେ ବାଛି ରଖିଥିବା ଆମର ଶାଗକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି, ଧୋଇଦେଲା ପରେ ମଧ୍ୟ ତା'ର ଡେମ୍ଫ ମଧ୍ୟ କାଟି ଦେଇଛି। ତାପରେ ଯେତିକି ପତ୍ର ଆକା, ମୁଁ ପତ୍ର ଗୁଡ଼ିକ ବ୍ୟବହାର କରୁଛି, ଆଉ ଡେମ୍ଫ ବିଲକୁଲ ବି ବ୍ୟବହାର କରୁନି। ସେ ପତ୍ର ଗୁଡ଼ିକ ମଧ୍ୟ ଚୁନ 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 କରି କାଟିଦେବା। ପତ୍ର ଗୁଡ଼ିକ ଚୁନ ଚୁନ କରି କାଟିଦେବା ଦ୍ୱାରା ଆମର ଯେଉଁ ଡାଲିରେ ପକାଇବା ଦ୍ୱାରା ଅତି ସହଜରେ ସିଏ ଭଲ ଭାବରେ ସିଝିଯିବ। ମାନେ ଆମର ଯେଉଁ କଡ଼େଇରେ ଅଧିକ ଜାଗା ନେବନି। ସାଧାରଣତଃ ଆମେ ଯେକୌଣସି ଶାଗ ବନେଇଲେ ଟିକେ ଅଧିକା କଡ଼େଇରେ ଜାଗା ନିଏ। ତାପରେ ଏପଟେ ଅଳ୍ପ ଟିକେ ତେଲରେ ଟିକେ ତା ଉପରେ ଗୋଟେ ପିଆଜ, ଏହି ପିଆଜଟି ଭଲ ଭାବରେ ଭାଜି ହେଇଯିବ। ତା ସହିତ ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ ଦେଇ ଭଲ ଭାବରେ ଭାଜିବା। କିଛି ରସୁଣକୁ ମଧ୍ୟ ଛଡ଼େଇକି ରଖିଛି, ତାକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା। ଶାଗ ଆଇଟମ୍ ମାନେ ରସୁଣଟା ନିହାତି ଦରକାର। ରସୁଣର ଯଦି କ୍ୱାଣ୍ଟିଟି ଅଧିକା ହୁଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଭାଜିଦେବା। ତାପରେ ବର୍ତ୍ତମାନ ଯିବା କାଟି ରଖିଥିବା ଆମର ଯେଉଁ ଚୁନ ଚୁନ କରି କାଟି ରଖିଥିବା ଆମର ଶାଗକୁ ସେଥିରେ ପକାଇଦେବା। ଦେଖନ୍ତୁ, ଶାଗରେ ମୁଁ ବିଲକୁଲ ବି ଡେମ୍ଫ ପକାଇନି, କେବଳ ହିଁ ପତ୍ର ବ୍ୟବହାର କରିଛି। ତାକୁ ଭଲ ଭାବରେ ଏମିତି ଲେଉଟ ପାଉଟ କରିଦେବା। ଲେଉଟ ପାଉଟ କଲା ପରେ ସେ ଭଲ ଭାବରେ ପିଆଜ ସହିତ ସେ ଭଲ ଭାବରେ ଏପଟ ସେପଟ ଲେଉଟ ପାଉଟ ହୋଇ ଭଲ ଭାବରେ ଭାଜି ହେଇଯିବ। କିଛି ସମୟ ରହିଗଲା ପରେ ଦେଖନ୍ତୁ, ପୁରା ଶାଗଟି ପୁରା ନରମ ହେଇଯାଇଛି। ପୁରା ଭଲ ଭାବରେ ଯେତିକି ପରିମାଣରେ ଆମର ଶାଗ ନେଇଥିଲେ, ସେ ଅତି କମ୍ ପରିମାଣରେ ହେଇଯାଇଛି। ତ ସେତିକି ଭଲ ଭାବରେ ଭାଜି ହେଇଛି। ତାପରେ ସିଝେଇ ରଖିଥିବା ଆମର ଯେଉଁ ଡାଲି, ତା ସହିତ ଡାଲି ଆଉ ଆମର ବାଇଗଣର ଯେଉଁ ଡାଲି ସିଝିଥିଲେ ଆଗରୁ, ତାକୁ ମଧ୍ୟ ସେଥିରେ ପକାଇଦେବା। ଦେଖନ୍ତୁ, ଡାଲିଟା ମଧ୍ୟ ପରଫେକ୍ଟ ଭାବରେ ଭଲ ଭାବରେ ସିଝି ଯାଇଛି। ଆଉ ଡାଲିଟା ଟିକେ ଦାନା ଦାନା ଟାଇପ୍ର ରହିଲେ ହିଁ ଆମକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଭାଜି ରଖିଥିବା ଆମର ବଢ଼ିକୁ ମଧ୍ୟ ଆଡ଼୍ କରିଦେବା। ବଢ଼ିକୁ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଏପଟ ସେପଟ ଲେଉଟ ପାଉଟ କରିଦେବା। ଯେ କ'ଣ ବଢ଼ି ପଡ଼ିଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ କରିଦେଇ ପକାଇ ଦେଲା ପରେ ତାକୁ ଭଲ ଭାବରେ ଲେଉଟ ପାଉଟ କରିଦେବା, ଯେମିତି ବଢ଼ିଟା ଆମର ଯେମିତି କିଛି ସମୟ ରହିଗଲା ପରେ ଯେମିତି ବଢ଼ିଟା ଆମର ଏଇ ଡାଲି ସହିତ ଭଲ ଭାବରେ ନରମ ହୋଇକି ସେ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଅଳ୍ପ ଟିକେ ମଧ୍ୟ ମୁଁ ପାଣି ଦେଇ ଦେଇଥିଲି, ଯେଉଁଟାକି ଟିକେ ଶୁଖା ଶୁଖା ଟାଇପ୍ର ହେଇଯାଇଥିଲା। ତ ଅଳ୍ପ ଟିକେ ପାଣି ଦେଲା ପରେ ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ଡେଲିସିୟସ୍ ହେଇଛି ଆଉ କେତେ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆଉ ଏଇ ବଢ଼ିର ଆଉ ଶାଗ ବଢ଼ିର ଏଇ ରେସିପି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ଆଉ ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ତା'ର କେତେ ବଢ଼ିଆ ଲାଗୁଛି ମଧ୍ୟ, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ତା ସହିତ ଏବେ ତ ଖାଇବା ଟାଇମ୍ ହେଇଗଲାଣି, ପାଖାପାଖି ଘଣ୍ଟେରୁ 2ଟା ଭିତରେ ହେଇଗଲାଣି। ତା ସହିତ ଗରମା ଗରମ ରେଡ଼ି କରିଦେଲି ଆମର ଶାଗ ମୁଗ ତା ସହିତ ବଢ଼ିର ଗୋଟେ ଟେଷ୍ଟି ଗୋଟେ ରେସିପି। ତା ସହିତ ଗୋଟେ ମାନେ ପିଆଜର ମଧ୍ୟ କମ୍ବିନେସନ୍ ହେଇଯାଇଛି। ଆଉ ପିଆଜ ସହିତ କଞ୍ଚା ଲଙ୍କା ସହିତ ଯଦି ଏମିତି ସାଇଡ଼୍ରେ ରଖି ଖାଇବେ, ତାହେଲେ ବହୁତ ବଢ଼ିଆ ଲାଗିବ। ମୁଁ ଖାସ୍ କରି ଯେବେ ବି ମାନେ ଶାଗ ହୁଏ, ଅଧିକ କ୍ୱାଣ୍ଟିଟିର ନିଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି କ୍ୱାଣ୍ଟିଟିର ନେଇ ଦେଖାଉଛି। ଆଶା କରୁଛି ଆଜିର ଏଇ ରେସିପିଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ସାଙ୍ଗମାନେ, ଆଜି ହିଁ ନିଶ୍ଚିତ ଭାବରେ ଶାଗ ଆଣନ୍ତୁ ଆଉ ଘରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ଶାଗ ବଢ଼ିର ଗୋଟେ ମାନେ ମୁଗ ଡାଲିର